ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାଦଲ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଟ୍ ଅଫ୍ ଲାଇଫ୍କୁ। ଆଣ୍ଡ ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ କିଛି ମୋଟିଭେସନାଲ୍ କଥା, କିଛି ଏନକରେଜମେଣ୍ଟ କଥା, ଯାହାକି ଆମେମାନେ ତ ଜାଣିଛେ, ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କରୁଛେ, ବଟ୍ କେଉଁଠି ନା କେଉଁଠି ଆମେ ଭୁଲି ଯାଉଛେ ବା ସବୁ ଜାଣି ଶୁଣିକି ବି ଭୁଲ ଭାଲ କାମ ବେଳେବେଳେ ଆମ ଅଜାଣତରେ ଆମେ କରୁଛେ। ସୋ ଆପଣଙ୍କୁ ଜଷ୍ଟ ରିମାଇଣ୍ଡ କରିବା ପାଇଁ, ଆପଣମାନଙ୍କ ଭିତରେ ଯେଉଁ ଉଦାସୀନତା ଅଛି ଗୋଟେ କି ଆମେ ଡିସ୍କରେଜ୍ ହେଇଯାଉ, ତ ଆପଣମାନଙ୍କ ଭିତରେ ସେ ଏନକରେଜମେଣ୍ଟ, ସେ ଏନର୍ଜି ଭରିବାର ଗୋଟେ ଛୋଟ ପ୍ରୟାସ। ଆପଣଙ୍କର ଯେଉଁ ନଲେଜ୍ ଆପଣ ଭୁଲି ଯାଇଛନ୍ତି, ତ ସେଇ ନଲେଜକୁ, ଆପଣଙ୍କ ସେ ଜ୍ଞାନର ଆଲୋକକୁ, ଆପଣଙ୍କ ଭିତରେ ସେଇ ଜ୍ଞାନର ପ୍ରଦୀପକୁ ଆପଣଙ୍କ ଭିତରେ ପ୍ରଜ୍ୱଳିତ କରିବାର ଏକ ଛୋଟ ପ୍ରୟାସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ହେଉଛି ସୋସିଆଲ ୱାର୍କ। ତ ଫ୍ରେଣ୍ଡସ୍, ସୋସାଇଟି କହିଲେ ଆମେ କ'ଣ ବୁଝିବା? ଫାଷ୍ଟ, ସୋସାଇଟି କହିଲେ ଆମେ ଯେଉଁଠି ରହୁଛୁ, ଆମର ସମାଜ ବା ଆମର ଗାଁ, ଘର, ପରିବାର ଆଉ ଆମର ସହର, ଜିଲ୍ଲା, ରାଜ୍ୟ, ସବୁକିଛି ଗୋଟେ ଗୋଟେ ସୋସାଇଟିର ପାର୍ଟ। ତ ଏଇ ସୋସାଇଟିରେ ଆମେ ଆମର ବଞ୍ଚିବା ପାଇଁ ବହୁତ କିଛି ମୌଳିକ ଆବଶ୍ୟକତା ଉପରେ ଆମେ ପ୍ରିଫର୍ କରୁ। ଯେମିତି ଆମେ ପଢ଼ିଛେ ସ୍କୁଲରେ କି ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଆମର ଅତି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ନ ପାଇଲେ ଆମେ ଲାଇଫ୍ରେ ଆମେ ଡେଭଲପ୍ କରିପାରିବୁ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଖାଦ୍ୟ। ଖାଦ୍ୟ ପ୍ରଥମେ, ତାପରେ ବସ୍ତ୍ର, ଦେନ୍ ତାପରେ ବାସଗୃହ, ତାପରେ ସ୍ୱାସ୍ଥ୍ୟ। ଏମିତି କିଛିଟା ଆବଶ୍ୟକତା ଆମ ଜୀବନରେ ଅଛି, ଯାହାକି ଆମେ ପୂରଣ କରିବା ପାଇଁ ଆମେ ଆମର ସମାଜରେ ଆମେ ଆମର କାମ କରୁ। କେବେ ଖାଇବା ପାଇଁ ପଇସା ଆମେ ଇନକମ୍ କରୁ ଆଉ ସେ ପଇସାରେ ଆମେ ଖାଦ୍ୟ କିଣିକି ଖାଉ, ନହେଲେ ଆମର ପରିଶ୍ରମ ଫଳରେ ଆମେ ବିଲରେ ଚାଷବାସ କରି ଆମେ ଆମର ଖାଦ୍ୟର ଆବଶ୍ୟକତାଟାକୁ ପୂରଣ କରୁ। ଆଉ ତାପରେ ଆସେ ବସ୍ତ୍ର। ବସ୍ତ୍ର ତିଆରି କରିବାର କଳା ତ ସମସ୍ତଙ୍କୁ ଜଣା ନଥାଏ, କିନ୍ତୁ ଦିନ ଥିଲା ଘରେ ଘରେ ବସ୍ତ୍ର ବୁଣା ଯାଉଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି, ଲୋକ ନିର୍ଭରଶୀଳ ଅଧିକ ଇଣ୍ଡଷ୍ଟ୍ରି ଆଉ କପଡ଼ା ଇଣ୍ଡଷ୍ଟ୍ରି ଉପରେ। ଆଉ କେହି ଜିନିଷ ତିଆରି କରୁନାହାନ୍ତି। ବହୁତ କମ୍ ଜାଗା ଅଛି ଯେଉଁଠିକି କପଡ଼ା ତିଆରି କରାଯାଉଛି। ତ ଯାହାଫଳରେ କି କ'ଣ ହେଉଛି ନା, ଆମର ବସ୍ତ୍ରର ଆବଶ୍ୟକତା ପାଇଁ ଆମେ ପଇସା ଡେଫିନେଟଲି ଦରକାର କରୁ, କାରଣ ଆମେ ବସ୍ତ୍ର ତିଆରି କରିବାର କଳା ଜାଣିନାହିଁ। ତ ବସ୍ତ୍ର ତିଆରି କରିବା ହେଉ କିମ୍ବା ବସ୍ତ୍ର ତିଆରି କରିବା ପାଇଁ କପଡ଼ା କିଣିବା ପାଇଁ ହେଉ ବା ଏସବୁ କାମ ପାଇଁ ଆମେ ପଇସା ଉପରେ ଡେଫିନେଟଲି ନିର୍ଭର କରୁ, ଏଥିରେ ସନ୍ଦେହ ନାହିଁ। ତ ଖାଦ୍ୟ ଉପରେ, ବସ୍ତ୍ର ଉପରେ ଆମର ରହିବା ଚିନ୍ତା ଆସିଯାଏ। ଖରା, ବର୍ଷା, ଶୀତ, କାକର, ଏମିତି ବର୍ଷକ 12 ମାସ, 6 ଋତୁ, ତା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ଭାବନା ଭିତରେ ଆମେ ବଞ୍ଚୁ। ତ ବାସଗୃହଟି ଆମେ ନିଶ୍ଚିନ୍ତ ଭାବରେ ଆବଶ୍ୟକତା କରୁ, ଯାହାଫଳରେ କି ଆମକୁ ତା ପାଇଁ ବି ପରିଶ୍ରମ କରିବାକୁ ପଡ଼େ। ତ ଏଇ ସବୁରି ମୂଳରେ ଆମର ଆଜି ଗୋଟିଏ ଜିନିଷ ପ୍ରୋବ୍ଲେମ୍ କରୁଛି କି ମନି। ତ ମନି ଯଦି ଆମ ପାଖରେ ନାହିଁ, ତ ଆମେ ଏଇସବୁ ଜିନିଷର ଫୁଲଫିଲ୍ କରିପାରିବା ନାହିଁ। ତାପରେ ଘର ବି ଯଦି ମିଳିଯାଉଛି, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍, କେବେ ଭାଇରାଲ୍ ଫିଭର, କେବେ ହାର୍ଟ ଆଟାକ୍, କେବେ କ୍ୟାନ୍ସର, କେବେ ବଡ଼ ବଡ଼ ରୋଗ ସବୁ ଆସିଯାଉଛି। ଆଉ ଛୋଟ ମୋଟ ମେଡ଼ିକାଲରେ ତ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତ ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ମିଳିଯାଉଛି, ବଟ୍ ବଡ଼ ବଡ଼ ରୋଗ ପାଇଁ ଆମେ ସଂଗ୍ରାମ କରୁ, ତ ଆମକୁ ବହୁତ ପଇସାର ଦରକାର ପଡ଼େ। ତ ଏଇସବୁ ସମସ୍ୟା ଭିତରେ ମଣିଷ ଏଇ ସମାଜ ଭିତରେ କେତେବେଳେ କେତେବେଳେ ନିଜକୁ ଗୋଟେ ଏକୁଟିଆ ଫିଲ୍ କରେ। ସେ ଅନ୍ୟର ସାହାଯ୍ୟ ଖୋଜେ, ସହଯୋଗ ଖୋଜେ, କାଶ ମୋତେ କିଏ ହେଲ୍ପ କରନ୍ତା କି। ଫାଇନାନ୍ସିଆଲ୍ କଣ୍ଡିସନ୍ ସମସ୍ତଙ୍କର ଠିକ୍ ନଥାଏ। ଯଦି ବି ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ଅଛି, କାହାର ବ୍ଲଡ଼ ଦରକାର ତ କାହାର କିଡ଼ନୀ ଦରକାର। ତ ଏଇଭଳି ବହୁତ ସାରା ସମସ୍ୟାରେ ଆମର ମଣିଷ ସମାଜ ଆଜି ଗତି କରୁଛି। ଆଉ ତା'ର କାରଣ ହେଉଛି ଆମେ ଆଧୁନିକତା ଆଡ଼କୁ ଅଧିକ ଗତି କରୁଛେ ବା ଆମେ ପର ଉପରେ ନିର୍ଭରଶୀଳ ଅଧିକ ହେଇଯାଉଛେ। ୱାଟ୍ ଏଭର୍, ଯାହା ବି ହଉ, ତ ଆମେ ସାହାଯ୍ୟ ଯାହାଠୁ ନା କାହାଠୁ ନା କାହାଠୁ ଆମେ ନିର୍ଭର କରୁ, ସାହାଯ୍ୟ ଆଶା କରୁ। ତ ଯେଉଁମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଅଛନ୍ତି, ସେମାନେ କିଛି କିଛି ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ସମାଜରେ କିଛି ଲୋକ ଏମିତି ବି ଅଛନ୍ତି ବହୁତ ଏକୁଟିଆ, ତ ସେମାନଙ୍କ ପ୍ରତି ଆମେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଉଚିତ। ଆଉ ତାପରେ ହେଉଛି ଶିକ୍ଷା। ଶିକ୍ଷା ଯଦି ଆମ ପାଖରେ ନଥିବ, ତାହେଲେ ଆମେ ପଇସା ଇନକମ୍ କରିପାରିବା ନାହିଁ ଆଉ ଏସବୁ ସମସ୍ୟା ସହିତ ଆମେ ଲଢ଼ିପାରିବା ନାହିଁ। ତେଣୁକରି ଶିକ୍ଷା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କିଛି କିଛି ଲୋକ ଅଛନ୍ତି, ତାଙ୍କ ପିଲାଙ୍କୁ ସେ ପାଠ ନ ପଢ଼େଇକି କାମରେ ଲଗାଇ ଦିଅନ୍ତି, ହୋଟେଲ କାମରେ, ବିଲ କାମରେ ବା ଦୋକାନ କାମରେ। ଆଉ କିଛି କିଛି ଅନଏଜୁକେଟେଡ଼ ପର୍ସନ୍, ଅତି ଯେଉଁମାନେ ରୋଡ଼ ସାଇଡ଼୍ରେ ରହୁଛନ୍ତି, ଘର ନାହିଁ, ସେମାନେ ତ ରେଲୱେ ଷ୍ଟେସନରେ ଭିକ ମଗାଇବା ଏସବୁ କାମରେ ଲଗାନ୍ତି। ନିଜେ ଦେଖିଛି, ବର୍ଷା ଦିନେ ରେଲୱେ ଷ୍ଟେସନରେ ଟ୍ରେନ୍ ଲେଟ୍ ଥାଏ, ମୁଁ କଟକ ଷ୍ଟେସନରେ ବସିଥାଏ, ତ ତାଙ୍କ ମା' ମାନେ ତାଙ୍କୁ ଟ୍ରେନିଂ ଦିଅନ୍ତି କି ସେଇଠି ସେ ଲୋକ ବସିଛି, ତୁମେ ଯାଅ, ଏମିତି କରିବ, ସେମିତି କରିବ। ସେମାନେ ଆସନ୍ତି, କାନ୍ଦିବା ଆକ୍ଟିଂ କରନ୍ତି ଆଉ ବହୁତ ସାରା ଆକ୍ଟିଂ କରିକି ଲୋକମାନଙ୍କୁ ଇମୋସନ୍ କରିକି ପଇସା ନେଇଯାଆନ୍ତି। ସେମାନେ ଭିକ ମାଗିବାର କଳା ଶିଖିକି ଗୋଟେ ପରଜୀବୀ ମଣିଷରେ ପରିଣତ ହେଇଯାଆନ୍ତି। ନିଜର କାମ କରିବାକୁ ଇଚ୍ଛା କିଛି ନଥାଏ, କେବଳ ମାଗିଦେଲେ ମିଳିଯାଉଛି ବୋଲି ଏଇ ଚିନ୍ତାଧାରା ତାଙ୍କର ରହେ ଆଉ ସାରା ଜୀବନ ସେମାନେ ସେଇ ଚିନ୍ତାଧାରାରେ ବଞ୍ଚନ୍ତି। କିନ୍ତୁ ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନଥିବାରୁ ଶିକ୍ଷାର ଭ୍ୟାଲ୍ୟୁ ସେମାନେ ଜାଣିନାହାନ୍ତି, ତ କୌଣସି କାମ ସେମାନେ ଶିଖିଲେ ନାହିଁ। ଖାଲି ପାଠ ପଢ଼ିବାଟା ଆମେ ଶିକ୍ଷା ବୋଲି କହିବା ନାହିଁ। ଆହୁରି ବହୁତ କିଛି କାମ ଅଛି। ଆମେ ରଙ୍ଗ କରିପାରିବା, କାଠ କାମ କରିପାରିବା ଆଉ ଖାଦ୍ୟ ପ୍ରସ୍ତୁତ କରିକି ମାର୍କେଟରେ ବିକିପାରିବା। ଏଭଳି ବହୁତ କିଛି କାମ ଅଛି, ବହୁତ କିଛି ଜିନିଷ ଅଛି, ଆମେ ଶିଖିପାରିବା, ତାହା ହିଁ ଶିକ୍ଷା। ତ କିଛି ନ ଶିଖିକି ଯଦି ସେମାନେ ଏଇଭଳିଆ କାମ ଶିଖେଇବେ, ତାହେଲେ ପିଲାମାନେ ତ ଡେଫିନେଟଲି ଏଇ ରାସ୍ତାକୁ ଯିବେ। ଆଉ ଆମେ ସେମାନଙ୍କୁ ବୁଝେଇଲେ ବି ସେମାନେ ବୁଝିବେନି, କାରଣ ସେମାନେ ତାଙ୍କ ଫ୍ୟାମିଲି ଲୋକମାନଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ତାଙ୍କ ବାବା ମା' ଯେଉଁମାନେ ଥାଆନ୍ତି, ସେମାନେ ବି ସେଇ କାମ କରନ୍ତି, ଭିକ ମାଗନ୍ତି ଏବଂ ଆହୁରି ସେମାନଙ୍କୁ ବି ସେଇ ଲାଇନ୍କୁ ନେଇ ଆସନ୍ତି। ଆହୁରି ବହୁତ ଖରାପ ଖରାପ କାମ ଅଛି, ଆପଣମାନେ ଜାଣିଥିବେ, ସୋସାଇଟିରେ ଲୋକମାନେ କରନ୍ତି ଏଇଥିପାଇଁ କି କମ୍ ପରିଶ୍ରମରେ ଅଧିକ ପଇସା ଇନକମ୍ ହୁଏ ସେ ବାଟରେ। ତେଣୁକରି ଖରାପ ରାସ୍ତାକୁ ଲୋକମାନେ ଯାଆନ୍ତି ଆଉ ସେମାନେ ଏଇ ଶିକ୍ଷିତ ସମାଜରେ ଗୋଟେ କ'ଣ ଅଳସୁଆ ଲୋକ ଭଳି ବଞ୍ଚନ୍ତି, କମ୍ ପରିଶ୍ରମ କରିକି ଅଧିକ ପଇସା ଇନକମ୍ କରିବାର ଆଶାରେ। କିନ୍ତୁ ପଇସା ତ ମିଳିଯାଏ, ସେଥିରେ ସମ୍ମାନ ମିଳେ ନାହିଁ। ତେଣୁକରି ବନ୍ଧୁ, ଜୀବନରେ ଯେତେ ଦିନ ଆମେ ବଞ୍ଚୁଛେ, ସମ୍ମାନର ସହ ବଞ୍ଚିବା ଉଚିତ। କହିବାର କଥା କି ଶିକ୍ଷା, ସ୍ୱାସ୍ଥ୍ୟ, ବସ୍ତ୍ର, ବାସଗୃହ, ଘର ବା ଯାହା ସବୁ ମୁଁ କହିଲି, ଏସବୁ ଜିନିଷ ଆମ ଡେ ଟୁ ଡେ ଲାଇଫ୍ରେ ନେସେସାରୀ ଜିନିଷ। ତ ଏଥିପାଇଁ ଆମେ ବିଭିନ୍ନ ପରିଶ୍ରମ କରୁ। କିଏ ପାଠ ପଢ଼େ ଗଭର୍ଣ୍ଣମେଣ୍ଟ ଜବ୍ ଆଶାରେ, କିଏ ନିଜର ବିଜନେସ୍ ଷ୍ଟାର୍ଟ କରେ ଆଉ ଏମିତି ବହୁତ ସାରା କରିକି ଆମେ ନିଜର ତ ଆବଶ୍ୟକତାଟାକୁ ପୂରଣ କରୁ, ସମାଜରେ ଆମେ ନିଜେ ଆମର ସ୍ୱତନ୍ତ୍ରତା ପରିଚୟ ଗୋଟେ ସୃଷ୍ଟି କରୁ। କିନ୍ତୁ ସମାଜ ସେବା ଆମେ କାହିଁକି କରିବା? ସେବା ଅର୍ଥ କ'ଣ ଆକ୍ଚୁଆଲି? ସମାଜରେ ତ ବହୁତ ଲୋକ ରହୁଛନ୍ତି, କିଛି ଧନୀ ଅଛନ୍ତି, କିଛି ଗରିବ ଅଛନ୍ତି। କିନ୍ତୁ ଆମେ ଧନୀ ଲୋକମାନଙ୍କର ବି ସେବା କରୁଛେ ଆଉ ଗରିବ ଲୋକମାନଙ୍କର ହିଁ ସେବା କରୁଛେ। କିନ୍ତୁ ଧନୀ ଲୋକମାନଙ୍କ ପାଖରେ ଆମେ ଯେଉଁଟା ସେବା କରୁଛେ, ସେଇଟା ଆକ୍ଚୁଆଲି ସେବା ନୁହେଁ, ସେଇଟା ହେଉଛି ଆମର ସର୍ଭିସ୍। ବା ସେ ଯେଉଁ ସେବା ଆମେ କରୁଛେ, ପାଇବାର ଆଶା ରଖିକି କରୁଛେ। ଆମେ ଯଦି ତା'ର ଏଇ କାମଟା କରିଦେବୁ, ତ ସିଏ ଆମର ଆବଶ୍ୟକତାଟା ପୂରଣ କରିବ ବା ଆମର ଫାଇନାନ୍ସିଆଲ୍ କଣ୍ଡିସନକୁ ପୂରା କରିବ। ସପୋଜ୍ ଆମେ ଗୋଟେ ବିଜନେସମ୍ୟାନ୍, ବଡ଼ ବିଜନେସମ୍ୟାନ୍, ତା ଅଫିସରେ କ୍ଲର୍କ ହିସାବରେ କାମ କଲୁ ବା ତା ଅଫିସରେ ଆମେ ମ୍ୟାନେଜର ହିସାବରେ କାମ କଲୁ ବା ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ, ପିଏ ହିସାବରେ କାମ କଲୁ, ତ ତାର ଆମେ କାମ କରିଦେଲୁ, ସିଏ ଆମର ଆବଶ୍ୟକତା ଯାହା ଅଛି, ଯେଉଁ ଫାଇନାନ୍ସିଆଲ୍ କଣ୍ଡିସନ୍ ଆମର ବେସିକ୍, ତ ଫାଇନାନ୍ସିଆଲ୍ ପଇସା ପାଇଁ ହିଁ ଆମେ କାମ କରୁ, ତ ସିଏ ଆମର ପଇସାର ଆବଶ୍ୟକତାଟାକୁ ପୂରଣ କରିଦେଲେ। ତ ଇଏ ଦାନ ବଦଳରେ ପ୍ରତିଦାନ ବା କର୍ମ ବଦଳରେ ପ୍ରତି, ଯେଉଁ ଆମର କୁହନ୍ତି କର୍ମ ବଦଳରେ କର୍ମ, ଆମକୁ କର୍ମ ବଦଳରେ ଆମର ଅର୍ଥ ମିଳିଗଲା। କର୍ମର ଅର୍ଥ ଯାହା ନିର୍ଦ୍ଧାରିତ ଅଛି ସମାଜରେ, ସମାଜର ବିଭିନ୍ନ ବର୍ଗର ଲୋକ ବିଭିନ୍ନ କର୍ମ ପାଇଁ ବିଭିନ୍ନ ପ୍ରକାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ସେଇ ହିସାବରେ ଆମକୁ ପଇସା ମିଳିଯାଏ। ତ ଇଏ ସୋସିଆଲ ୱାର୍କ ତ ନୁହେଁ ଏଇଟା। ନାଇଁ, ସୋସିଆଲ ୱାର୍କ ତ ନୁହେଁ ବୋଲି ଆମେ କହିପାରିବୁନି। ଏଇଟା କିଛି କିଛି ମାତ୍ରାରେ ସୋସିଆଲ ୱାର୍କ ହେଇପାରେ, କିନ୍ତୁ କମ୍ପ୍ଲିଟଲି ସୋସିଆଲ ୱାର୍କ ନୁହେଁ। ଏଇଟା ପର୍ସନାଲ ୱାର୍କ ହେଇଯାଉଛି ଆମର। କିନ୍ତୁ ଆମେ ସମାଜ ପାଇଁ ଯେଉଁଟା କରୁଛୁ, ସପୋଜ୍ ଗୋଟେ ବର୍ଗର ଲୋକମାନଙ୍କ ପାଇଁ ଆମେ କିଛି କାମ କରୁଛେ। ଦୁନିଆରେ ଏମିତି ଲୋକ ଅଛନ୍ତି, ଯେଉଁ ପିଲାମାନେ ବଡ଼ ହେଲା ପରେ, ଚାକିରି କଲା ପରେ, ବାହାସାହା ହେଇ ନିଜ ପରିବାର ଗଢ଼ି ସାରିଲା ପରେ ବାବା ମାଆମାନଙ୍କୁ ରୋଡ଼ ସାଇଡ଼୍ରେ ଛାଡ଼ି ଦିଅନ୍ତି। ତ ଇଏ ଗୋଟେ ବର୍ଗର ଲୋକ, ଗୋଟେ ବୟସର ଲୋକ। ଆପଣ ଦେଖିବେ 55, 60, 70, 80 ବର୍ଷର ଲୋକ, ଏମାନେ ବି ରୋଡ଼ ସାଇଡ଼୍ରେ ଭିକ୍ଷାବୃତ୍ତି କରନ୍ତି। କିନ୍ତୁ ପରିସ୍ଥିତିରେ ପଡ଼ିକି ଏମାନେ କରନ୍ତି, କିନ୍ତୁ କମ୍ ପରିଶ୍ରମରେ ଅଧିକ ଲାଭ ପାଇବା ଆଶାରେ ଏମାନେ କରନ୍ତି ନାହିଁ। ଜୀବନ ମିଳିଛି, ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନେ ଚୋରି ନ କରିକି ଅନ୍ୟମାନଙ୍କଠୁ ଆଣନ୍ତି ପଇସା ମାଗିକି, ସ୍ୱଇଚ୍ଛାରେ ଯିଏ ଯାହା ଦିଏ ଆଉ ସେତିକିରେ ସେ ଖୁସି ହୁଅନ୍ତି। ଆଉ ତାର ବସ୍ତ୍ର ଯାହାକି ସେମାନେ ପିନ୍ଧନ୍ତି, ସେଇଟା ଲଜ୍ଜା ନିବାରଣ ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ କରିପାରେ ନାହିଁ। କେଉଁଠି ଚିରି ଯାଇଥାଏ, କେଉଁଠି ଫାଟି ଯାଇଥାଏ। ଏଇଭଳି ସବୁ ଅବସ୍ଥାରେ ସେମାନେ ବଞ୍ଚନ୍ତି। ତାପରେ ଖାଲି ରୋଡ଼ ସାଇଡ଼୍ରେ ବା ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏମାନଙ୍କର ରାତି କଟିଯାଏ, ଶୀତ କାକରରେ, ମଶା ବଣରେ। ବର୍ଷା ହେଲେ ତ ରେଲୱେ ଷ୍ଟେସନ ଭିତରକୁ ପ୍ରାୟତଃ ପଳାନ୍ତି। ଆଉ କେଉଁଠି କେଉଁଠି ଯଦି ବା ସେମାନଙ୍କ ପାଇଁ ଆଶ୍ରୟସ୍ଥଳ ବା ଆଶ୍ରମ ଖୋଲା ହେଇଛି ତ ସେମାନେ ରୁହନ୍ତି। କିନ୍ତୁ ସେମାନେ ନିଜ ଫ୍ୟାମିଲିଠୁ ଯେଉଁ ଜିନିଷଟା ଆଶା କରନ୍ତି ସେ ପାଆନ୍ତିନି। ତ ବୟସର ଶେଷ ପାହାଚରେ ଯେତେବେଳେ ସେମାନେ ପହଞ୍ଚନ୍ତି, ନିଜକୁ ବହୁତ ଏକୁଟିଆ ବା ବହୁତ ଅସହାୟ ଅନୁଭବ କରନ୍ତି। ତ ସେଇ ଲୋକମାନଙ୍କ ପାଇଁ ଆକ୍ଚୁଆଲି ବାସ୍ତବରେ ସେବା ଆବଶ୍ୟକତା ଥାଏ। ଆହୁରି କିଛି କିଛି ଲୋକ ଅଛନ୍ତି ଡିଫରେଣ୍ଟ ଏବଲ୍ ବା ଡିଜେବଲ୍ ପର୍ସନ୍ ଆମେ ଯେଉଁମାନଙ୍କୁ କହୁଛେ, ସେମାନେ ବି ତାଙ୍କର ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। କାରଣ ମୁଁ ନିଜେ ଅନୁଭବୀ ମଣିଷ, ତ କାମ କରିପାରୁଛନ୍ତି ଆମ ପିଲାମାନେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ ନା, ଗୋଟେ ଡିଜେବଲ୍ ପିଲା ସେ କାମ କରିବା ପାଇଁ ହେଲେ ତାକୁ ବି ଶିକ୍ଷାର ଆବଶ୍ୟକତା ଅଛି। କିନ୍ତୁ ସେ ଛୋଟବେଳଠୁ ଶିକ୍ଷା ପାଇଲା ନାହିଁ, ତା ଘର ଲୋକ ତାକୁ ସ୍କୁଲ ଛାଡ଼ିଲେନି ବା କିଛି ଜୀବନର କାମ ଶିଖେଇଲେନି। ତାର ସବୁ କାମ, ତୋର ଖାଇବାର ଅଛି ଆମେ ତୋତେ ଖାଇବାକୁ ଆଣିକି ଦେବୁ, ଡ୍ରେସ୍ ଦେବୁ, ସବୁ କିଛି ଦେଲେ, ତ ସେ କେବଳ ବସିକି ରହିଲା। ତ ବସିକି ରହିଲା ପରେ ବାବା ମା ତ ସବୁଦିନ ରହିଲେନି, ସେମାନେ ଯେତେବେଳେ ଚାଲିଗଲେ ତାପରେ ଏ ଲୋକଟି ଏକୁଟିଆ ହେଇଗଲା। ଭାଇ ଭାଇ ଭିତରେ କମ୍ବିନେସନ୍ ଠିକ୍ ସେ ରହିଲାନି ଆଉ ତାକୁ ରଖିଦେଲେନି ଘରେ, ଇଆଡ଼ୁ ସିଆଡ଼ୁ କହିଲେ, ଆତ୍ମକୁ ବାଧିଲା। ସେତେବେଳେ ସିନା ଛୋଟ ଥିଲା, ସେ ଜାଣିପାରେନି ବା ବୁଝିପାରେନି। କିନ୍ତୁ ବଡ଼ ହେଲା ପରେ ଯେତେବେଳେ ବିଚାର ଶକ୍ତି ଟିକେ ଟିକେ ତା'ର ଆସେ, ପାଠ ନ ପଢ଼ିଲେ ବି ବିଚାର ଶକ୍ତି ତା'ର ଆସେ, ଆଉ ସେଇ ହିସାବରେ ସେ ବିଚାର କରେ ଏବଂ ସେ ରୋଡ଼ ସାଇଡ଼କୁ ପଳେଇ ଆସେ। ଆଉ ଅନ୍ୟମାନଙ୍କଠୁ ମାଗିକି ଚଳିବା ଛଡ଼ା ଆଉ ତା ଜୀବନରେ କିଛି ନଥାଏ, କାରଣ ସେ ପାଠ ପଢ଼ିନଥାଏ। ଆମ ପିଲା ପ୍ରାୟତଃ ପାଠ ଉପରେ ହିଁ କ୍ୟାରିୟର ଅଧିକ କରନ୍ତି, କିଏ ଟିଚରସିପ୍, ଲେକ୍ଚରସିପ୍, ତ କିଏ ମ୍ୟୁଜିସିଆନ୍, ସିଙ୍ଗର, ଆଉ କିଏ କମ୍ପ୍ୟୁଟର ଉପରେ ବ୍ୟାଙ୍କିଂ ଆଉ ଲାଇନ୍ରେ ବା ଟାଇପିଷ୍ଟ, ଏସବୁ ଲାଇନ୍ରେ ଟେକ୍ନିକାଲ କାମ ମାନେ ବେଶୀ କରନ୍ତି ସେମାନେ। ତ ଯେହେତୁ ଏସବୁ ନଲେଜ ତାର ନଥାଏ, ଆଉ ସେ ତ ନର୍ମାଲ ଲୋକ ପରି ଯାଇକି ମାଟି ଖୋଳି ପାରିବନି ବା କାହାର ଘର କାମ କରିପାରିବନି, ମୂଲିଆ ମଜୁରିଆ ଭଳି କାମ ତ କରିପାରିବନି। ତ ପରିସ୍ଥିତିରେ ପଡ଼ିକି କିଛି କିଛି ଲୋକ ଇଏ କରନ୍ତି, ଏଇ ଭିକ୍ଷାବୃତ୍ତିକୁ ଆପଣେଇ ନିଅନ୍ତି। ତ ଆକ୍ଚୁଆଲି ସେମାନଙ୍କୁ ସେବାର, ଶିକ୍ଷାର ଆବଶ୍ୟକତା ଅଛି ସମାଜରେ। ତ ଇଏ ବି ଗୋଟେ ବର୍ଗର ଲୋକ, ତ ଇଏ ଗୋଟେ କମ୍ୟୁନିଟିର କଥା। ଆହୁରି କିଛି ଲୋକ ଅଛନ୍ତି ଶିଶୁ କମ୍ୟୁନିଟି, ଚାଇଲ୍ଡ କମ୍ୟୁନିଟି, ସେମାନେ ବି କହିଲେ ଏମିତି ତାଙ୍କ ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି ବା ପଇସା ପତ୍ର ଅଭାବରୁ କିଛି କିଛି ଗରିବ ପିଲା ପଢ଼ିପାରନ୍ତିନି। ଆଦିବାସୀ ଇଲାକାରେ ହଉ ବା କଟକ ଭୁବନେଶ୍ୱର ଟାଉନରେ ବି ଦେଖିବେ କିଛି କିଛି ଲୋକ ତ ବସ୍ତି ଏରିଆରେ। ତ ଏଇଭଳିଆ ପରିସ୍ଥିତିରେ ଏମାନଙ୍କୁ ପାଖରେ ଶିକ୍ଷା ପହଞ୍ଚାଇବାର ଆବଶ୍ୟକତା ଅଛି, ଆଉ ଏମାନଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ପହଞ୍ଚାଇବାର ଆବଶ୍ୟକତା ଅଛି। ଆଉ ଏଥିରେ ଆମେ କର୍ମ ତ କରୁ, ବଟ୍ ସାଲେରୀ ବା ଅର୍ଥର ଆଶା ରଖୁନାହିଁ, ବା ଆମକୁ କିଏ ପଇସା ଦେଲେ, ସାଲେରୀ ଦେଲେ, ଦରମା ଦେଲେ ଆମେ କାମ କରିବୁ। ଯେମିତି ଗୋଟେ ଅଫିସର ଘରେ ଆମେ କାମ କରୁ ବା ଅଫିସରେ ଆମେ କାମ କରିକି ପଇସା ଆଣୁ, ତ ଆଶା ରଖୁନାହିଁ। ତ ଏଇ ଯେଉଁ ସେବାଟା, ଏଇଟା ହିଁ ହେଉଛି ପ୍ରପରରେ ପ୍ରକୃତରେ ସମାଜ ସେବା ବା ସୋସିଆଲ ୱାର୍କ। ଆଉ କିଛି ଅଛନ୍ତି ଲୋକ, ସେମାନେ ତ ଶାରୀରିକ ରୂପରେ ମାନସିକ ବିକଳାଙ୍ଗ, ମେଣ୍ଟାଲ ପେସେଣ୍ଟ ଯେଉଁମାନେ ଆମେ କହୁ, ତ ସେଇ ମେଣ୍ଟାଲ ଲୋକମାନେ ସେମାନେ ତ ତାଙ୍କର କିଛି ବ୍ରେନ୍ ଠିକ୍ସେ କାମ କରେନି, ତ ସେମାନେ କିଛି କାମ କରିପାରିବେନି। ତେଣୁକରି ସେମାନଙ୍କୁ ସୁରକ୍ଷା ଆଉ ସ୍ୱାସ୍ଥ୍ୟ, ଖାଦ୍ୟ, ଗୃହ ଏସବୁର ଆବଶ୍ୟକତା ଅଛି। କିନ୍ତୁ ପାଗଳ ପିଲାଟା ଭାବିକି ଲୋକମାନେ ତାକୁ ବଡ଼ ଦାଣ୍ଡରେ ଛାଡ଼ି ଦିଅନ୍ତି ବା ଦୁନିଆରେ କେଉଁ କେଉଁ ମନ୍ଦିର ଫନ୍ଦିର ଜାଗାରେ ଛାଡ଼ି ଦିଅନ୍ତି, ଯେଉଁଠିକି ସେ ଭିକ୍ଷାବୃତ୍ତି କରିକି ଚଳିପାରିବ। ବାପା ମା' ମାନେ ଛାଡ଼ି ଦିଅନ୍ତି, ଭାବିଲେ ବଡ଼ ଦୁଃଖ ଲାଗେ। ମୋ ଜୀବନରେ ଏମିତି ଲୋକଙ୍କୁ ମୁଁ ଦେଖିଛି, ଆଉ କିଛି କିଛି ଲୋକମାନଙ୍କ ଆଡ୍ରେସ୍ ମୁଁ ଖୋଜେ ଏପର୍ଯ୍ୟନ୍ତ ବି ପାଏନି। ସେ ମେଣ୍ଟାଲି ମାନସିକ ବିକଳାଙ୍ଗ, ବଟ୍ ସେ ଲୋକ ଏବେ ବି କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ କିଛି ଖବର ମିଳେନି। ଆମେ ସେମାନଙ୍କୁ ଛୋଟବେଳେ ଦେଖିଥିଲୁ, ଆଉ ବଡ଼ ହେଲା ପରେ ଆମେ ଯେତେବେଳେ ଏଜୁକେଟେଡ଼୍ ହେଇଗଲୁ ତ ସେମାନଙ୍କ ବିଷୟରେ ଚିନ୍ତା କଲୁ, ସେମାନଙ୍କୁ ଆଉ ଦେଖିବାକୁ ମିଳେ ନାହିଁ ବା ସେମାନଙ୍କ ଫ୍ୟାମିଲିମାନଙ୍କୁ ବି ପଚାରିଲେ ସେମାନେ ପ୍ରପର୍ଲି କିଛି କହିପାରନ୍ତି ନାହିଁ। ଆଉ ସେମାନେ କେଉଁଠି ଛାଡ଼ିଛନ୍ତି ସେଇଟା ବି କୁହନ୍ତିନି। ହଁ, ଆମେ ତ ଛାଡ଼ି ଦେଇଛୁ, ଆଉ ସେ 20 ବର୍ଷ ତଳର କଥା, ଆଉ ଆମର ମନେ ନାହିଁ, ଏମିତି କହିକି ସେମାନେ ଚାହାନ୍ତିନି କି ଆମେ ସେମାନଙ୍କ ପାଖରେ ପହଞ୍ଚୁ, ପୁଣି ଆଉ ଥରେ ସେମାନଙ୍କୁ ଗାଁକୁ ନେଇ ଆସୁ। ସେମାନେ ଭାବନ୍ତି ଆମେ ତ ଗାଁକୁ ଆଉ ଥରେ ଆଣିବୁନି, ବଟ୍ ତାଙ୍କୁ କେଉଁ ଯେଉଁମାନେ ରଖୁଛନ୍ତି ମେଣ୍ଟାଲ ପେସେଣ୍ଟମାନଙ୍କୁ ବା ମାନସିକ ବିକଳାଙ୍ଗମାନଙ୍କୁ, ଯେଉଁମାନେ ସୁରକ୍ଷା ଦେଉଛନ୍ତି ଖାଇବାକୁ, ରହିବାକୁ, ଆଉ ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଉଛନ୍ତି, ସେଇମାନଙ୍କ ପାଖରେ ଛାଡ଼ିବାର ବ୍ୟବସ୍ଥା କରୁ, କିନ୍ତୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ତ ଏଇଭଳିଆ ପରିସ୍ଥିତିରେ ତ ଆମେ ଆଉ କିଛି କରିପାରୁନା, କିନ୍ତୁ ସେମାନଙ୍କୁ ହେବାର ଆବଶ୍ୟକତା ରହିଛି। ଆଉ ଜନ୍ମ ଦେଇକି ଯଦି ଆମେ ସେମାନଙ୍କୁ ଏମିତି ଅଧା ରାସ୍ତାରେ ଛାଡ଼ିଦେବା ତ ସେମାନେ ତ ବେସାହାରା ହେଇଯିବେ। ଏଇ ସମାଜରୁ ସେମାନେ ବି ଗୋଟିଏ ଗୋଟିଏ ଅଂଶ, ଆଉ ପ୍ରାକୃତିକ କାରଣରୁ ବା ସମୟର ପ୍ରତିକୂଳ ପରିସ୍ଥିତି ଭିତରେ ସେମାନେ ଆଜି ଗୋଟିଏ ଅଙ୍ଗ ବା ଗୋଟିଏ ପାୱାର, ଗୋଟେ ଯେଉଁ ବ୍ରେନ୍ ପାୱାର ହରେଇଛନ୍ତି, ବ୍ରେନ୍ ପାୱାର କି I power, କିଏ ହାତ, କିଏ ଗୋଡ଼, କିଏ ଶୁଣିବାର କ୍ଷମତା, ଏସବୁ ହରେଇଛନ୍ତି। କିନ୍ତୁ ସେମାନଙ୍କ ଭିତରେ ବି ଗୋଟିଏ ଆତ୍ମା ଅଛି, ସେମାନଙ୍କର ବି ଗୋଟିଏ ଶରୀର ଅଛି, ସେମାନଙ୍କ ଭିତରେ ବି ଆତ୍ମା ରୂପରେ ଈଶ୍ୱର ବାସ କରନ୍ତି। ତ ସେଇମାନଙ୍କ ପାଇଁ ଯଦି ଆମେ ସେଇମାନଙ୍କ ସେବା କରିପାରିବା, ଈଶ୍ୱରଙ୍କ ସେବା କରିପାରିବା। ଆଉ ସେମାନେ ସମାଜର ଗୋଟିଏ ଗୋଟିଏ ବର୍ଗର ଲୋକ, ତ ଏଇ ବର୍ଗର ଲୋକମାନଙ୍କୁ ଆମେ ଯଦି ସେବା କରିବା, ତାହେଲେ ଆମେ ପ୍ରକୃତରେ ଗୋଟିଏ ସମାଜ ସେବକ ରୂପରେ ନିଜକୁ ଗର୍ବ କରିପାରିବା। ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେବା ହେଉ ବା ଲୋକମାନଙ୍କୁ ପାଠ ପଢ଼ାଇବା, ନୂଆ ଜୀବନ ଦେବା, ନୂଆ ପରିଚୟ ସୃଷ୍ଟି କରାଇବା, ସେମାନଙ୍କୁ ରହିବା, ଖାଇବା, ପିଇବାର ଆରେଞ୍ଜମେଣ୍ଟ କରାଇବା, ସେମାନଙ୍କୁ ଏଜୁକେଟେଡ଼ କରେଇକି କର୍ମ ନିଯୁକ୍ତି, କର୍ମକ୍ଷମ କରାଇବା ଯେଉଁମାନେ କରିପାରିବେ। ସପୋଜ୍ ଗୋଟେ ପିଲା ଯିଏକି ବ୍ଲାଇଣ୍ଡ, ଦେଖିପାରେ ନାହିଁ, ସେ ଯଦି କିଛି କୌଣସି କାରଣବଶତଃ ପାଠଶାଠ ପଢ଼ିପାରେ ନାହିଁ, ତା ପରିବାର ଲୋକ ତାକୁ ପଢ଼େଇ ନାହାନ୍ତି, ତା'ର ସବୁ ଆବଶ୍ୟକତାଟାକୁ ପୂରଣ କରୁଥିଲେ, ତା'ର ବାପା ମା' ଚାଲିଗଲା ପରେ ସେ ଏକୁଟିଆ ହେଇଗଲା, ତ ସେ ରୋଡ଼ ସାଇଡ଼କୁ ପଳେଇ ଆସିଲା। କିନ୍ତୁ ତାକୁ ଆମେ କିଛି କାମ ଶିଖେଇ ପାରିବା, ପାଠ ଛଡ଼ା ବି, କ୍ରାଫ୍ଟ ଉପରେ, ବୁଣାବୁଣି ଉପରେ ହଉ ବା ଫିନାଇଲ୍ ତିଆରି କରିବା ବା ଯାହା ବି ବହୁତ କିଛି କାମ ଅଛି, ଯେଉଁମାନେ କି ସେମାନେ ବିନା ପାଠ ପଢ଼ିକି ବି ଘରେ ବସିକି କରିପାରିବେ, ହାତରେ ତିଆରି କରିକି ଜିନିଷ ବିକିପାରିବେ। ଆଉ ଏଇଭଳିଆ ସବୁ କିଛି କାମ ଶିଖେଇକି ସେମାନଙ୍କୁ କର୍ମକ୍ଷମ କରାଇ ପାରିବା। କିଛି ନହେଲେ ବଗିଚାରେ ଗଛ ଲଗେଇ ପାରିବେ। ଗଛ ଲଗେଇକି ଫୁଲ ତୋଳିବା ପାଇଁ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ଫୁଲ ତାଙ୍କର ନେଇକି ମାର୍କେଟରେ ଲଗାଇଲେ, ଆଜିକାଲି ଫୁଲର ଦାମ ବି ବହୁତ ବେଶୀ। ଫୁଲ ସହିତ ଫଳ ଚାଷ ବି କରିପାରିବା। ମୁଁ ନିଜେ ଅନୁଭବୀ, ମୋର ସ୍କୁଲରେ ପିଲାମାନେ ଚାଷ କରନ୍ତି ଆଉ ମୁଁ ବି କରିଛି, ଗଛ ଲଗେଇଛି। ବଗିଚା ତିଆରି କରୁ ଆମେ ସ୍କୁଲରେ। ଆମେ ନିଜେ ବଗିଚା ତିଆରି କରିକି ସେଇଥିରୁ ସବୁ ପନିପରିବା ଉତ୍ପାଦନ କରିକି ଆମେ ଖାଉ। ଆମର ସ୍କୁଲରେ ଆମର ଯେଉଁ ମନ୍ଥଲି ଷ୍ଟାଇପେଣ୍ଡ ଆସେ ଖାଇବା ପାଇଁ, ତ ସେଥିରେ କିଛିଟା ମେକଅପ୍ ହେଇଯାଏ, ବହୁତ କିଛି ଆଡ଼ଜଷ୍ଟ ହେଇଯାଏ। ମାର୍କେଟ ଉପରେ ଆମେ କମ୍ ଡିପେଣ୍ଡ କରିକି ଆମେ ନିଜେ ଖାଇପାରୁ, କିନ୍ତୁ ଆମେ ସେଇଟାକୁ ମାର୍କେଟରେ ଲଗେଇକି ବି ପଇସା ଆଣିପାରିବା। ତ ଏସବୁ କାମ ଆମେ ସେମାନଙ୍କୁ ଶିଖେଇ ପାରିବା। ସେମାନଙ୍କୁ ସମୟ ଦିଅନ୍ତୁ, ସହଜ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଆଉ ସେମାନେ ବି ଗୋଟିଏ ନିଶ୍ଚୟ କର୍ମକ୍ଷମ ମଣିଷ ହେଇକି ଆପଣଙ୍କୁ ଦେଖେଇ ଦେବେ। କେବଳ ସାହାଯ୍ୟ ସହଯୋଗର ଶିକ୍ଷାର ଅଭାବ ରହିଛି। ଆମେ କେବଳ କିଛି କିଛି ଲୋକ ନିନ୍ଦା କରି ଜାଣୁ କି ଏ ସେମାନେ କିଛି କରିପାରିବେନି, ଆଉ ଦେଖାଯାଉନି, କ'ଣ କରିବ, ଗଛ ଫଛ ଉପରେ ଚଢ଼ିଯିବ, ଭାଇ ଏ ତ ଚାଲିପାରୁନି, କ'ଣ କରିବ, ଏମିତି ଗୋଟେ ଭାବନା ରଖୁ। କିନ୍ତୁ ତାହା ଭୁଲ ଧାରଣା। ଆମ ଯେଉଁମାନେ ଦେଖି ନ ପାରୁଛନ୍ତି, ସେମାନେ ବି ବିନା ସାହାରାରେ ସେମାନେ ଯିବା ଆସିବା କରିପାରନ୍ତି, ଆଉ ସେମାନଙ୍କର ଏତେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଆଉ ହ୍ୱିଲ୍ ଚେୟାର ପେସେଣ୍ଟ ମାନେ ବି ସେମାନେ ହ୍ୱିଲ୍ ଚେୟାର ଥ୍ରୋରେ ବହୁତ ସାରା ଜାଗାକୁ ଯାଇପାରନ୍ତି, ବହୁତ କିଛି କରିପାରନ୍ତି। ଆଉ ହାତ ନଥିବା ଲୋକ ତ ସିଏ କିଛି କରିପାରିବେନି। ଯାହା ଦୁଇ ହାତ ନାହିଁ, ତାଙ୍କର ଆର୍ଟିଫିସିଆଲ୍ ହାତ ଲଗାଇଲେ ମେ ବି ସିଏ କିଛି କରିପାରିବେ। ଆଉ କିଛି ନ କରେଇ ପାରିଲେ ବି କହି ତ ପାରିବେ। ଆଟଲିଷ୍ଟ ତାଙ୍କୁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଯଦି ଆମେ ଭର୍ତ୍ତି କରାଇ ପାରିବା ପାଠଶାଠ ପଢ଼େଇକି, ତ ସିଏ ବି 10ଟା, 15ଟା କି 100, 150 ପିଲାଙ୍କୁ ପାଠ ପଢ଼େଇ ପାରିବେ କହିବା ମାଧ୍ୟମରେ ଆଉ କଥା ମାଧ୍ୟମରେ। ତେଣୁକରି ବନ୍ଧୁ, ଦୁନିଆରେ କୌଣସି ମଣିଷ ଯେ କିଛି କରିପାରିବ ନାହିଁ, ଅକ୍ଷମ, ତାହା ନୁହେଁ। କେବଳ ଆମର ମାନସିକତାରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ଆଉ ସେବା ମନୋବୃତ୍ତିକୁ ଟିକେ ବଢ଼େଇବାର ଆବଶ୍ୟକତା ରହିଛି। କିନ୍ତୁ ଆମେ କରିବା ଅପେକ୍ଷା କହିବାକୁ ଅଧିକ ପ୍ରିଫରେନ୍ସ ଦେଇଛେ, ତେଣୁକରି ଆମ ଭିତରେ ଗୋଟେ କହିବାର ଅଭ୍ୟାସ ରହିଯାଇଛି। କିଛି କିଛି ଲୋକମାନେ ଅଛନ୍ତି, ଖାଲି ସେମାନେ କହି ଜାଣନ୍ତି, ଅନ୍ୟକୁ ଉପହାସ କରି ଜାଣନ୍ତି। ତ କିନ୍ତୁ ସେମାନେ ବି କେବେ ଆସିକି ସେ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେଉଁମାନେ କି ସମାଜରେ ଆଜି ଅବହେଳିତ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଯେଉଁମାନଙ୍କୁ ଆପଣ ୱିକ୍ ବୋଲି ଭାବୁଛନ୍ତି, ସେମାନଙ୍କ ସହିତ ଗୋଟେ ୱିକ୍ ଆପଣ ରହିକି ଦେଖନ୍ତୁ, ଆଉ ତ ଆପଣ ଜାଣିପାରିବେ କି ଆପଣଙ୍କଠୁ ସେମାନେ କେତେ ବେଟର୍। ତ ଆପଣଙ୍କୁ ଯଦି ସେମାନଙ୍କ କଣ୍ଡିସନକୁ ନେଇ ଯାଆନ୍ତି, ଆମେ ଧର ଜଣେ ଦେଖିପାରୁନି, ତ ଆପଣଙ୍କୁ ଯଦି ଆମେ ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଆପଣ ଗୋଟେ ପାଦ ଚାଲିବା ପୂର୍ବରୁ 100 ଥର ଭାବିବେ। କିନ୍ତୁ ଗୋଟେ ନ ଦେଖିପାରୁଥିବା ଲୋକ, ତାକୁ କହିଲେ ସେ 100 କିଲୋମିଟର ବୁଲିକି ପଳେଇ ଆସିବ ୱିଦାଉଟ୍ ଏନି ହେଲ୍ପରେ। ତ ଏମିତି ବହୁତ କିଛି ଅଛି। ଆପଣଙ୍କର ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବାର ଅଛି, ମନରେ କିଛି ପ୍ଲାନିଂ ରଖୁଛନ୍ତି, ତାହେଲେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ସୋସିଆଲ ୱାର୍କରେ ଆକ୍ଟିଭ୍ ରୁହନ୍ତୁ, ଲୋକମାନଙ୍କ ଭିତରେ ଖୁସି ବାଣ୍ଟନ୍ତୁ, ଦେଖିବେ ବହୁତ ଶାନ୍ତି ମିଳିବ। ଛୋଟ ପିଲାମାନଙ୍କ ପାଖରେ, ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ପଢ଼ିବାର ଅଭାବ, ସ୍କୁଲର ଅଭାବ, ପଇସା ପତ୍ରର ଅଭାବ, ସେମାନଙ୍କୁ ପଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ। ଆଉ କଲେଜ ଲାଇଫ୍ରେ ଆମେ ତ ବହୁତ ସାରା ଟାଇମ୍ ଫାଲତୁ କାମରେ ଉଡ଼େଇ ଦିଅନ୍ତି, ଯେମିତିକି କ୍ଲାସ୍ କରିବା ସମୟରେ ତ ଆମେ କ୍ଲାସ୍ କରନ୍ତି, ଆଉ ତାପରେ ଫିଲ୍ମ ଯିବା, ଆଉ ପାର୍ଟି ଯିବା, ପାର୍କରେ ବସିବା, ଖଟି କରିବା ବା ୟାକୁ ତାକୁ କମେଣ୍ଟ ପାସ୍ କରିବା, ଏଭଳି ବହୁତ କିଛି ମଜାମସ୍ତି ଆମେ ତ କରନ୍ତି କଲେଜ ଲାଇଫ୍ରେ। କିନ୍ତୁ ସବୁ କାମ ସହିତ ଆମେ କରିବା ସହିତ ଆମେ ଯଦି ସେମାନଙ୍କ ପାଇଁ ଟାଇମ୍ ବାହାର କରିପାରିବା, ଆମେ ଫିଲ୍ମ ଯିବାକୁ ଇଚ୍ଛା କରୁଛେ, ଯିବା, କିଛି ଅସୁବିଧା ନାହିଁ। ଆମେ ପାର୍କ ଯାଉଛେ, ଯିବା, କିଛି ଅସୁବିଧା ନାହିଁ। କମେଣ୍ଟ ପାସ୍ କରିବା ତ ଭଲ କଥା ନୁହେଁ। ତ ପାର୍କରେ ବସୁଛେ ବା ସାଙ୍ଗସାଥିମାନଙ୍କ ସହିତ କଥା ହେଉଛେ, ଗୁଲି ଖଟି କରୁଛେ, ତ ଆମେ ଯଦି 3 ଘଣ୍ଟା 4 ଘଣ୍ଟା ଗୁଲି ଖଟି କରୁଛେ, ତା ଭିତରୁ ଘଣ୍ଟେ ବା 2 ଘଣ୍ଟା ଗୁଲି ଖଟି କରିକି ଆଉ 2 ଘଣ୍ଟା ସେଇ ବସ୍ତି ବାସିନ୍ଦା ପିଲାମାନଙ୍କ ପାଖରେ ଯାଇକି ଆମେ ପହଞ୍ଚିବା, ସେମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବା, ସହଯୋଗ କରିବା। ସେମାନଙ୍କ ବାପା ମା' ତ ଏଜୁକେଟେଡ଼ ନଥାନ୍ତି, ତେଣୁକରି ସପୋଜ୍ ସ୍କୁଲରେ ଗୋଟେ ମ୍ୟାଥମେଟିକ୍ସ ଦିଆହେଇଛି, ସେମାନେ ବୁଝିପାରୁନାହାନ୍ତି, ତ ଆମେ ସେମାନଙ୍କୁ ଟ୍ୟୁସନ୍ ମାଷ୍ଟର ଭଳିଆ ଗାଇଡ଼ କରିପାରିବା କି ଆଚ୍ଛା କ'ଣ ବୁଝିପାରୁନ, 50-100 ପିଲାଙ୍କୁ ବସେଇକି ଆମେ ପଇସା ନ ନେଇକି, ଟ୍ୟୁସନ୍ ଫିସ୍ ନ ନେଇକି, ଆମେ ଏମିତିରେ ତ ଖାଲିରେ ଟାଇମ୍ ପାସ୍ କରୁଥିଲେ, ତ ସେଇ ଟାଇମ୍ଟା ସେମାନଙ୍କୁ ଦେବା, ଯାହାଫଳରେ କ'ଣ ହେବ ନା ସେମାନଙ୍କର ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଆମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛେ ଜବ୍ ପାଇଁ, ତ ଆମର ବି ଯାହା ଯାହା ଡାଉଟ୍ ଥିବ କ୍ଲିଅର୍ ହେଇଯିବ ଆଉ ରିଭିଜନ୍ ବି ହେଇଯିବ। ପଇସାଟା ସବୁ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଜ୍ଞାନ ଏମିତି ଗୋଟେ ଜିନିଷ, ଯେତେ ବାଣ୍ଟିବେ ସେତେ ବଢ଼ିବ। ତ ଏଇଭଳି ଆମେ କରିପାରିବା ବା କିଛି ପିଲାମାନଙ୍କୁ ନେଇକି ଯେଉଁମାନେ କି ସୋସାଇଟିରେ ଡିଫରେଣ୍ଟ ଏବଲ୍ ଅଛନ୍ତି ବା। ସୋ ଫ୍ରେଣ୍ଡସ୍, ଅନ୍ୟକୁ ବୁଝିବାକୁ ଟାଇମ୍ ଦିଅନ୍ତୁ। ପଇସା ତ ଜୀବନର ସବୁ କିଛି ନୁହେଁ, ମୁଁ କହିଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି କିଛି ଲୋକ ଏମିତି ଅଛନ୍ତି କି ସେ ପ୍ରକୃତରେ ଭଲ, କିନ୍ତୁ ଶୁଣି ନ ପାରୁଥିବାର, ଦେଖି ନ ପାରୁଥିବାର, ହାତ ନଥିବାର ଅଭିନୟ କରନ୍ତି। ସେଭଳି ଲୋକମାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ଉଚିତ ଲୋକକୁ ସାହାଯ୍ୟ କଲେ ସାହାଯ୍ୟର ମୂଲ୍ୟ ରହିବ, ନହେଲେ ସାହାଯ୍ୟ ସହଯୋଗର କୌଣସି ମୂଲ୍ୟ ରହିବ ନାହିଁ। ଆପଣ ପ୍ରକୃତରେ ଯେଉଁମାନେ ସାହାଯ୍ୟ ପାଇବା ପାଇଁ ହକଦାର, ସେମାନଙ୍କୁ ହିଁ ଖୋଜିକି ବାଛିକି ହେଲ୍ପ କରନ୍ତୁ, ବେଟର୍ ରହିବ। ଆଣ୍ଡ ଅନ୍ୟମାନଙ୍କୁ ପଢ଼ାପଢ଼ିରେ ଆଉ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଯେତିକି ହେଇପାରିବ ଆପଣଙ୍କ ଦ୍ୱାରା ଯାହା ପସିବୁଲ୍ ସେଇଟା ହେଲ୍ପ କରନ୍ତୁ। ଜଣେଙ୍କ ପାଖରେ ଖାଇବାକୁ ନାହିଁ, ଆପଣ ତାକୁ ଖାଇବାକୁ ଦିଅନ୍ତୁ। ବଟ୍ ପଇସା ନାହିଁ ତ କାହିଁକି ପଇସା ନାହିଁ, ପଇସା କେଉଁ କାମ ପାଇଁ ଦରକାର ବୁଝନ୍ତୁ। ଯଦି ପଇସାର ଆବଶ୍ୟକତା ରହିଛି ତାହେଲେ ଦିଅନ୍ତୁ। କିଛି କିଛି ଲୋକ ମୁଁ ଦେଖିଛି ଯେଉଁମାନେ କି କୁହନ୍ତି କି ବାବୁ, ପଇସା ନାହିଁ ଆମ ପାଖରେ, 4 ଦିନ ହେଲା ଖାଇନି। ତ ଠିକ୍ ଅଛି, ଆମେ ତାକୁ ଡାକିବା, ହଉ ଠିକ୍ ଅଛି, ଚାଲ, ତୁ କ'ଣ ଖାଇବୁ କହ, ଆମେ ତୋତେ ଦେବୁ, ହୋଟେଲରେ ଦୋକାନରେ ବସେଇ ଦେବୁ, ଚାଲ ଖାଇବୁ। ତ ସେ ଜାଗାରେ ସେମାନେ ମନା କରିଦିଅନ୍ତି କି ନାଇଁ, ଆମକୁ ପଇସା ଦେଇଦିଅନ୍ତୁ। ତୁ ତ ପଇସା ଖାଇ ବଞ୍ଚିବୁ ନା, ତୁ ବି ତ କେଉଁ ହୋଟେଲରେ ଯାଇ ଖାଇବୁ କି ଯାହା କିଣିକି ଖାଇବୁ ନା, ତ ଯାହା ବି ଖାଇବୁ ମୁଁ ପେମେଣ୍ଟ କରିବି, ତୁ ଚାଲ, ଠିକ୍ ଅଛି, ଭୋକ ମରିବା ପାଇଁ ତୋର ଖାଇବା, ମୋର ଯେତିକି ବଜେଟ୍ ଅଛି ମୋ ବଜେଟ୍ ହିସାବରେ ମୁଁ ତୋତେ ଖାଇବାକୁ ଦେବି, ଆଉ ତୁ ତ କିଛି ପାଉନଥିଲୁ, ଯେତିକି ମୁଁ ପାରିବି ସେତିକି ଦେବି, ତୁ ଚାଲ। ତ ଦେଖିବେ, ଯଦି ସେ ଲୋକଟି ପ୍ରକୃତରେ ଭୋକରେ ଥିବ ତ ଆପଣଙ୍କ କଥାରେ ଯିବ ଆଉ ଖାଇକି ଆସିବ। ଆଉ ଯଦି ତା'ର ଆକ୍ଟିଂ କରୁଥିବ କି 4 ଦିନ ହେଲା ଖାଇନି, 2 ଦିନ ହେଲା ଖାଇନି, ଆଉ ସେ ଜାଗାରେ ସେ ଆପଣଙ୍କୁ ପଇସା ମାଗୁଛି, ତ ଆପଣ ଜାଣିଯିବେ କି ସେ ଲୋକଟା ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛି ବୋଲି। ତ ଏମିତି ବହୁତ ସାରା ଲୋକ ଅଛନ୍ତି, ମୁଁ ବି ନିଜେ ଫେସ୍ କରିଛି, ନିଜେ ଦେଖିଛି, ଲୋକମାନଙ୍କ ସହିତ ମିଶିଛି। ତ ଏଇଭଳି ଲୋକଙ୍କ ଠାରୁ ସୋସାଇଟିରେ ଦୂରେଇ ରୁହନ୍ତୁ ଆଣ୍ଡ ଏ ମେସେଜକୁ ସବୁଆଡ଼େ ସ୍ପ୍ରେଡ଼ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇଁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦ୍ୱାରା ସେମାନେ ବି ମୋଟିଭେଟ୍ ହେବେ ଆଣ୍ଡ କିଛି କରିବାକୁ ଚେଷ୍ଟା କରିବେ। ଆଉ ମୁଁ ଯେହେତୁ ନୂଆ ୟୁଟ୍ୟୁବର୍ ଏବେ, ତ କାମ ବହୁତ ଆଗରୁ କରୁଛି ମୁଁ ଗ୍ରାଜୁଏସନ୍ ଲାଇଫ୍ ଠାରୁ, 3-4 ବର୍ଷ ତଳୁ। ବଟ୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁନଥିଲି ଏଥିପାଇଁ ମୋତେ ଟାଇମ୍ ହୁଏନି ବୋଲି। ବଟ୍ ଏବେ କୋଭିଡ଼ ସିଚୁଏସନ୍ରେ ମୁଁ ଯେହେତୁ ଫ୍ରି ଅଛି, ତ ଭାବିଲି କି ଲୋକମାନଙ୍କୁ ବି ମୋଟିଭେଟ୍ କଲେ ବେଟର୍ ହେବ ଆଣ୍ଡ ଯାହା ମୁଁ କରିପାରୁଛି ଆଉ ଅନ୍ୟମାନେ ବି କରିପାରିବେ। ସୋ ଆପଣମାନେ ବି କରନ୍ତୁ ଆଣ୍ଡ ଯେତିକି ହେଲ୍ପ କରିପାରିବେ, ଆପଣଙ୍କ ଦ୍ୱାରା ଯେତିକି ପସିବୁଲ୍ ସେତିକି ହିଁ ହେଲ୍ପ କରନ୍ତୁ ଆପଣଙ୍କ ନିଜ ଲିମିଟ୍ ହିସାବରେ ସୋସିଆଲ୍ ୱାର୍କର କାମକୁ। ଆଣ୍ଡ ସୋସିଆଲ୍ ୱାର୍କକୁ ଆପଣ କଣ୍ଟିନ୍ୟୁ କରିପାରିବେ ଆପଣଙ୍କ ନିଜ କ୍ଷମତା ବଳରେ, ନିଜ ପାୱାର ବଳରେ, ନିଜର ଯେତିକି କାପାସିଟି ଅଛି ସେତିକି ହିସାବରେ ଆପଣ କରିପାରିବେ। ଦେନ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କ ଜୀବନରେ ବି ଲାଇଟ୍ ଭରି ଦିଅନ୍ତୁ, ଖୁସି ଭରି ଦିଅନ୍ତୁ। ଓକେ, ସୋ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ଜୟ ଜଗନ୍ନାଥ।